ଯଦି ମାନ ଫୁଲମା ବାକି ସାରିକା ହାମିଆ ପାର ଯେନ୍ ଦିଲ୍ଲୀ ନି ଯନ୍ତର୍ ମନ୍ତର୍ ନି ତିନି ନି ସାଲ୍ ନି ନି ଗ୍ରେଟର୍ ଦିପାଲିନ୍ ସାନ୍ ମୁଁ ଫୁରାମ ଭାଇମାନେ ଇଆଗୁଲ ଯତ ଚିନି ହାସ୍ତେ ତମେ ଲୁ ଫୁଲମ୍ର ଚିନି ଚଳିଲା ବ୍ଲକ୍ ନି ଇଂଗୁଇ କବୁ ମାନେ ଖୁଚୁବ ମୁବାଗ୍ରା ତିନି ସାତଲାଇକା ଯତ ଧାନଚା ତେ ଛୁଟେ ବା ମାନ ଏବଂ ମୁବାଗ୍ରା ଯେ ସାମାନିକ ଗ୍ରହ ସିନି ଲିଡର୍ସ ମୁବାଗ୍ରା ସିମି ସେ ଯତ ବିନି ୱାରିୟର୍ସ ବିନି ସାମାନିକ ଅଗ୍ନ ଘର ଘର ଜୁଇ ଯତନ ଗୁରୁଙ୍ଗ ସାହେ ଖାଇସାରେ ହାମଚାମା ଭାଗେ ଢାଞ୍ଚାରେ ପତର ପାଇସି ନପାଇଦେନି ଅବଶ୍ୟ ଦିଲ୍ଲୀ ନୀତି ପ୍ରାଭ କିପରି ଠାଙ୍ଗମାନି ୟା ଗୋଲ ଚିନି ହାସ୍ତେବ ତମ ତମେ ରଖବ କୁବାଗ୍ରାନି କଗ୍ନ କିନା ହୋଇ କାହାମକେ ସିଂହବା ହେଇକି ବିନି କଗ୍ନ ଖାଇସା ଠାଇସା କରେ ଏତିକେ ସିଂ ଚିନି ବିଖାଉ ଥିବା ଲାଗି ଚିନି ଦଫ ହନ ସାପ୍ତନି ଦଫ ଆଇଆପ ସେନାନି ଗ୍ରେଟ ରଖି ପଲେନ ଆଲାଦା ରାଜ୍ୟ ସାନ ମୋତେ ପତରକେ କୁବାଗ୍ରାନି ମୁଖାଙ୍ଗ ଖରମ ଚିନ୍ ଖାଇ ସିଂ ତିନି ବୁବାଗ୍ରାନି ବର ମୋତେ ଖୁଚୁ ଖାଇଲେ ଜାଣି ଅସାମୁନ ତାଙ୍କ ଜାଣି ବାକି ଚାଇକୁ ଖାଇନେ ଖାଇନେ ବାକି ସିଂ ଯତ ଚଳିଲା ବ୍ଲକ ନେଇକି ଫାଇନେର ବେଲାଇନ ଖା ଥାଙ୍ଗ ସାଜା ଖାବା ସାଜା ସିଂ ଦିଲ୍ଲୀ ନି ବୁବାଗ୍ରାନି ମେସେଜ ନି ବିସିଂ ଥିକେ ଇର୍ବ୍ରାଥନାଇ ତୁମେ ରଙ୍ଗ ବେଲାଇକେନ ହାମା ରହ ନରବ ଖାତମ ଖା ଯାଉ ଖାନା ଓ ଖାତମ ଖା ଜାନ ବୁବାଗ୍ରା ଖା ଥାଙ୍ଗ ସାର ମାନ ଖାତ ଥିଆ ହୋଇ ତନାନି ବାକି ଯତ୍ନ ଚାଇ କରି ଅବ ହାଇକିନ ଚିନି ନାହାର ମୁଁ ଗ୍ରେତର ଟିପ୍ରାଲେ ନେ ହେକେ ବାଲ ଦ୍ୱାରା ଗିରସିଂ ଡାକିକେ ଡିଙ୍ଗଇ ମରଣ ମୁଖା ଖା ଯତ୍ନ ହମ୍ବାଇ ବୁବାଗ୍ରା ଆଇବ।